କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ। ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ ଯେଉଁମାନେ ଦୋଷୀ ସେମାନେ କେମିତି ଆରେଷ୍ଟ ହେବେ ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେପି ଭାଇ ଆପଣଙ୍କୁ ଇଙ୍ଗିତ କରୁଛି, ତା ସହିତ କହୁଛି କାଲକାଟା ଢାଞ୍ଚା ଆପଣ ଆପଣେଇଲେଣି ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ସିଷ୍ଟମଟା ଆକ୍ରମଣ କେମିତି ଆମେ ଜିତିବୁ, ଯେମିତି ଲୋକଙ୍କୁ ମାରିଦେଇକି ଆମେ ଜିତିବୁ। ଦେଖନ୍ତୁ ରାଜନୈତିକ ଦୃଷ୍ଟିରୁ ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏଥିରେ କେଉଁମାନେ ସମ୍ପୃକ୍ତ ତଦନ୍ତ ହେଲା ପରେ ଜଣାପଡ଼ିବ। ଏବଂ ଆମର ବିଶ୍ୱାସ ଯାହା ସତ୍ୟାସତ୍ୟ ରହିଛି ସେ ନିଶ୍ଚିତ ଭାବରେ ପଦାକୁ ଆସିବ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଦେଶରେ ହିଂସାର ପ୍ରଶ୍ରୟ ନାହିଁ। କିଛି ବଡ଼ କଥା ନୁହେଁ, ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ସେ ସରପଞ୍ଚ ହଜବ୍ୟାଣ୍ଡ, ତେଣୁକରି ସିଏ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ